ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆଜି ଆପଣ ସମସ୍ତଙ୍କୁ ମୋର ଆଜିର ଏହି ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଦଣ୍ଡାଧାର ଡ୍ୟାମ୍। ଏହି ଡ୍ୟାମ୍ଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତ ଢେଙ୍କାନାଳ ଷ୍ଟେସନରୁ ଆପଣଙ୍କୁ ପ୍ରାୟ 67 କିଲୋମିଟର ପଡ଼ିବ ଏହି ଡ୍ୟାମ୍ଟି। ତ ଭୁବନେଶ୍ୱରରୁ ଯଦି ଆପଣ ଆସିବେ ତ ଏହା ଆପଣଙ୍କୁ 147 କିଲୋମିଟର ପଡ଼ିବ, ଆଉ ଯଦି ଆପଣ ଅନୁଗୁଳରୁ ତ ଏହି ଡ୍ୟାମ୍ଟି ଆପଣଙ୍କୁ 88 କିଲୋମିଟର ପଡ଼ିବ। ଯଦି ଅନୁଗୁଳ କିମ୍ବା ଢେଙ୍କାନାଳ ପଟୁ ଆସୁଛନ୍ତି ତ କାମାକ୍ଷାନଗର ଛକଠାରୁ ଆପଣଙ୍କୁ ବାଁ ପଟକୁ ଯିବାକୁ ପଡ଼ିବ, ସେଇଠୁ ପ୍ରାୟ 30 କିଲୋମିଟର ପଡ଼ିବ ଏହି ଡ୍ୟାମ୍ଟି। ରାମିଆଳି ନଦୀ ଉପରେ ବନା ହେଇଥିବା ଏହି ଡ୍ୟାମ୍ଟି ଗତ 2-3 ବର୍ଷ ହେବ ପର୍ଯ୍ୟଟକଙ୍କ ପାଇଁ ଏକ ବହୁତ ହି ସୁନ୍ଦର ପିକନିକ୍ ସ୍ପଟ୍ ଭାବରେ ପରିଚିତ ହୋଇଆସିଛି। ତ ଏହି ଡ୍ୟାମ୍ର ସବୁଠୁ ବଡ଼ ସିନିକ୍ ବ୍ୟୁଟି କଥା ଯଦି ଆମେ କହିବା, ଏହାର ଜଳ, ଏହାର ଜଳ ଅତି ପରିଷ୍କାର। ଏହାର କଲର୍ ମୋଷ୍ଟଲି ବ୍ଲୁଇଶ ନହେଲେ ଗ୍ରୀନିଶ ଟିଣ୍ଟର ଗୋଟେ ଆପଣଙ୍କୁ ଦେଖାଯିବ। ତ ଏଠାରେ ପିକନିକ୍ କରିବା ପାଇଁ ପାଖାପାଖି 400-500 ଲୋକ ଏକା ସହିତ ଯେମିତି ପିକନିକ୍ କରିପାରିବେ ସେହି ପ୍ରକାରର ବନ୍ଦୋବସ୍ତ ଅଛି। ତ ଅନେକ ପିଣ୍ଡି ମଧ୍ୟ ରହିଛି। ଏବେ ଆମେ ଏଣ୍ଟର କରୁଛୁ ଏହି ଜାଗାର ପିକନିକ୍ ସ୍ପଟ୍ ଭିତରକୁ। ତ ଚାଲନ୍ତୁ ଦେଖିବା କି ଏଠିକାର ପିକନିକ୍ ସ୍ପଟ୍ଟି କିପରି। ଏଠି ଯଦି ଆପଣ ଦେଖିପାରୁଥିବେ ଚାରିପଟେ ବହୁତ ବଡ଼ ବଡ଼ ଗଛ ଅଛି, ଆଉ ଯେହେତୁ ଆଜି ମୁଁ ସୁଟିଂ ଗୁରୁବାରରେ କରୁଛି ତ ଆଜି ଏଠାରେ କୌଣସି ପିକନିକ୍ ଟିମ୍ ନାହାନ୍ତି କି ପିକନିକ୍ ଗ୍ରୁପ୍ସ ନାହାନ୍ତି। ବଟ୍ ଆପଣ ଏ ଗୁରୁବାର ଛାଡ଼ିକି ଯଦି କୌଣସି ଦିନରେ ଆସିବେ ତ ନିହାତି ଆପଣ ଏନି ଟାଇମ୍ ଏଠାରେ 100ରୁ ଉର୍ଦ୍ଧ୍ୱ ଲୋକ ପାଇପାରିବେ। ଆଉ ବଡ଼ କଥା ହେଲା, ଯେତେବେଳେ ଆପଣ ଏହି ଜାଗାଟିକୁ ଏଣ୍ଟର କରିବେ ସେତେବେଳେ ଆପଣ ନିଜେ ଫିଲ୍ କରିପାରିବେ କି ଏହି ଜାଗାଟି ବହୁତ ଥଣ୍ଡା ଯଦି ଆପଣ କମ୍ପେୟାର କରିବେ ଏଇ ଆଖପାଖ ଜାଗାଠୁ। ଆପଣ ଦେଖିପାରୁଥିବେ କି ଗୋଟେ ବହୁତ ସୁନ୍ଦର ଘରଟିଏ ଅଛି ପାଣି ମଧ୍ୟରେ। ତ ଏହା ଗୋଟିଏ ରେଷ୍ଟ ରୁମ୍ ପର୍ଯ୍ୟଟକଙ୍କ ପାଇଁ। ଯଦି ଆପଣ ଏଠିକାର ପ୍ରେସିଡ଼େଣ୍ଟ ଆଉ ସେକ୍ରେଟେରୀ ସହିତ କଥା ହେବେ ତ ଆପଣ ସେଠିକି ବୋଟ୍ ମାଧ୍ୟମରେ ଯାଇପାରିବେ ଆଉ ରହିପାରିବେ। ଏହି ଜାଗାଟି ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ ଏକ ବହୁତ ହି ଗୁଡ୍ ଲୋକେସନ୍। ଆଉ ଏହି ଗ୍ରାମରେ ଯଦି ଆପଣ ଦେଖିବେ ତ ପ୍ରାୟ 70ରୁ 80 ପରିବାର ରହୁଛନ୍ତି। ଆପଣ ଯଦି ପିକନିକ୍ କରିବାକୁ ଆସିବାକୁ ଚାହୁଁଛନ୍ତି ତ ଆପଣ ନିଜର ଆବଶ୍ୟକ ସାମଗ୍ରୀ ବାହାରୁ ଆଣିବେ, କାହିଁକିନା ପାଖରେ ଏତେ ବଡ଼ ବଡ଼ ଆପଣଙ୍କୁ କିଛି ଦୋକାନ ମିଳିବ ନାହିଁ। ତ ଆପଣ ବେଟର୍ ହେବ କି ନିଜ ଜିନିଷପତ୍ର ଘରୁ ଆଣନ୍ତୁ ଆଉ ଏଠି ଆପଣ ଦେଖିକିନା ପିକନିକ୍ କରନ୍ତୁ, କାହିଁକିନା ଏଠି ସିକ୍ୟୁରିଟିର କିଛି ବ୍ୟବସ୍ଥା ନାହିଁ, କାହିଁକିନା ପୋଲିସ କର୍ମୀ କିଛି ନାହାନ୍ତି। ଗାର୍ଡ଼ସ ଥିଲେ ବହୁତ ବେଟର୍ ହୁଅନ୍ତା, ତ କିଛି ଅସୁବିଧା ତ କିଛି ହେବ ନାହିଁ। ଏବେ ଆମେ ଯାଉଛୁ ଡ୍ୟାମ୍ର ଭ୍ୟୁ ପଏଣ୍ଟଟିକୁ। ଏଇଠୁ ଆପଣ ଦେଖିପାରିବେ ଡ୍ୟାମ୍ର ପୁରା କମ୍ପ୍ଲିଟ୍ ଭ୍ୟୁ। ତ ଆଜି ପାଇଁ ଏତିକି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଶେୟାର କରନ୍ତୁ ନିଜର ଫ୍ରେଣ୍ଡ ସହିତ। ଟିଲ୍ ଦେନ୍ କିପ୍ ୱାଚିଂ।